ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଦବେଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ଜୁଲାଇ 2020ର ମାସିକ ରାଶିଫଳ। ଏହି ଭିଡ଼ିଓରେ ଆମେ ଜାଣିବା ଆପଣଙ୍କର ଜୁଲାଇ ମାସର ପାରିବାରିକ ସ୍ଥିତି, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନସିପ୍, ଶିକ୍ଷା, ସ୍ୱାସ୍ଥ୍ୟ, ଜବ୍ ଏବଂ ବିଜନେସ୍ ବିଷୟରେ। ପ୍ରଥମେ ଆସନ୍ତୁ ଜାଣିବା ଏ ମାସର ଗ୍ରହମାନଙ୍କର ସ୍ଥିତି ବିଷୟରେ। ବର୍ତ୍ତମାନ ସୂର୍ଯ୍ୟ ମିଥୁନ ରାଶିରେ ଅବସ୍ଥାନ କରିଛନ୍ତି ଏବଂ 16 ଜୁଲାଇ ଠାରୁ ସେ କର୍କଟ ରାଶିରେ ଅବସ୍ଥାନ କରିବେ। ଏହି ସମ୍ପୂର୍ଣ୍ଣ ମାସରେ ବୃହସ୍ପତି ଧନୁ ରାଶିରେ, ବୁଧ ଗ୍ରହ ମିଥୁନ ରାଶିରେ, ଶୁକ୍ର ଗ୍ରହ ବୃଷ ରାଶିରେ, ଶନି ଗ୍ରହ ମକର ରାଶିରେ, ମଙ୍ଗଳ ମୀନ ରାଶିରେ, ରାହୁ ମିଥୁନ ରାଶିରେ ଏବଂ କେତୁ ଧନୁ ରାଶିରେ ଅବସ୍ଥାନ କରୁଛନ୍ତି। ଦର୍ଶକ ବନ୍ଧୁ, ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଏହି ଜୁଲାଇ ମାସରେ ଆପଣଙ୍କର ପାରିବାରିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ପିତା ମାତା, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ଦେଖାଯିବ। ଏହି ଜୁଲାଇ ମାସରେ ମାଙ୍କର ଆଶୀର୍ବାଦ ନେଇ କୌଣସି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି, ସୁଖ, ଶାନ୍ତିର ବାତାବରଣ ଦେଖାଯିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ହେବ। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଶନି ଏବେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଯଦି ପୂର୍ବରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ ଦୂର ହେବ ଏହି ମାସରେ। ଏହି ଜୁଲାଇ ମାସର ପାରିବାରିକ ସ୍ଥିତିକୁ ଯଦି ବିଚାର କରିବା, ତେବେ ଆପଣଙ୍କ ପାରିବାରିକ ସ୍ଥିତି ଏହି ମାସରେ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି ବିଷୟରେ। କେମିତି ରହିବ ଏହି ଜୁଲାଇ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି? ଆପଣଙ୍କର ଲାଭ ଭାବ ଏବଂ ସୁଖ ଭାବର ସ୍ୱାମୀ ଶୁକ୍ର ଏବେ ଲାଭ ଭାବରେ ସ୍ୱଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର କାର୍ଯ୍ୟରେ ଉନ୍ନତି ହେବ ଏବଂ କାର୍ଯ୍ୟରୁ ଅଧିକ ସଫଳତା ମିଳିବ। ଏହି ସମୟରେ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଆକସ୍ମିକ ଧନ ଲାଭର ଯୋଗ ରହିଛି ଏହି ମାସରେ। ଏଗ୍ରିକଲଚର, ପଶୁପାଳନ, ଫିଲ୍ମ ଲାଇନ୍, କୃଷି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭକାରୀ ରହିବ। ଆପଣ ଏହି ସମୟରେ ଅଧିକ ଲାଭବାନ ହେବେ। ଯଦି ଆପଣ ପ୍ରପର୍ଟି ଡିଲିଂସ୍ ଭଳି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଭଲ ରହିବ। ନୂତନ ଗୃହ ନିର୍ମାଣ କିମ୍ବା ଗୃହ ପ୍ରବେଶ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ଆପଣ ଯଦି ନୂତନ ବାହନ କିଣିବାକୁ ଇଚ୍ଛୁକ ଥିଲେ, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ମୋଟାମୋଟି ଭାବେ ଆପଣଙ୍କର ଆର୍ଥିକ ସ୍ଥିତି ଏହି ମାସରେ ଅତ୍ୟନ୍ତ ଭଲ ରହିବ। ଦର୍ଶକ ବନ୍ଧୁ, ମୋଟାମୋଟି ଭାବେ କହିବାକୁ ଗଲେ ଏହି ସମୟରେ ଆପଣଙ୍କର ଲାଭରେ ବୃଦ୍ଧି ହେବା ସହିତ ସୁଖରେ ମଧ୍ୟ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷା, କ୍ୟାରିୟର ଏବଂ ବ୍ୟବସାୟ ବିଷୟରେ। ଶିକ୍ଷା କ୍ଷେତ୍ରକୁ ଯଦି ବିଚାର କରିବା, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ। ଏହି ସମୟରେ ଆପଣଙ୍କର ପଞ୍ଚମ ଭାବ ଏବଂ କର୍ମ ଭାବର ସ୍ୱାମୀ ମଙ୍ଗଳ ଆପଣଙ୍କର ଭାଗ୍ୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭପ୍ରଦ ହେବ। କ୍ୟାରିୟର କଥାକୁ ଯଦି ବିଚାର କରିବା, ତେବେ ନୂତନ ଜବ୍ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅନୁକୂଳ ରହୁନାହିଁ। ଏହି ସମୟରେ ଆପଣଙ୍କର ଭାଗ୍ୟ ସ୍ଥାନର ସ୍ୱାମୀ ବୃହସ୍ପତି କେତୁଙ୍କ ସହିତ ରୋଗ ଭାବରେ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କ୍ୟାରିୟରରେ କିଛି ବାଧା ଆସିବାର ସମ୍ଭାବନା ରହିଛି ଏହି ସମୟରେ। କିନ୍ତୁ ପୂର୍ବରୁ ଜବ୍ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଅନୁକୂଳ ରହିବ। ପୋଲିସ, ସେନା, ସିକ୍ୟୁରିଟି ଭଳି କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭପ୍ରଦ ରହିବ। ଆପଣଙ୍କର ପଦରେ ଉନ୍ନତି ହେବାର ସମ୍ଭାବନା ରହିଛି ଏହି ସମୟରେ। ଆପଣ ଆପଣଙ୍କର କାର୍ଯ୍ୟ ପାଇଁ ପ୍ରଶଂସାର ପାତ୍ର ହେବେ ଏହି ସମୟରେ। ବ୍ୟବସାୟୀମାନଙ୍କ ବିଷୟରେ ଯଦି ବିଚାର କରିବା, ତେବେ ଏହି ମାସ ଆପଣଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଲାଭପ୍ରଦ ହେବ। ଆପଣ ଯଦି କନଷ୍ଟ୍ରକ୍ସନ୍ କିମ୍ବା କୌଣସି ପ୍ରଶାସନିକ ସେବାରେ ବିଜନେସ୍ କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ରହିବ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ କର୍ମକ୍ଷେତ୍ରରୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍ ବିଷୟରେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଏହି ଜୁଲାଇ ମାସ ସର୍ବଶ୍ରେଷ୍ଠ ସମୟ ରହିବ। ଜୀବନ ସାଥୀଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ଭଲ ରହିବ ଏହି ସମୟରେ। ଆପଣଙ୍କ ଭିତରେ ପୂର୍ବରୁ ଯଦି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ତାହା ମଧ୍ୟ ଦୂର ହେବ ଏହି ସମୟରେ। ଦର୍ଶକ ବନ୍ଧୁ, ବିବାହ ପାଇଁ ଇଚ୍ଛୁକ ଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଦାମ୍ପତ୍ୟ ଜୀବନ ଏବଂ ଲଭ୍ ରିଲେସନସିପ୍ ପାଇଁ ଏହି ଜୁଲାଇ ମାସ ଅତ୍ୟନ୍ତ ଶୁଭଦାୟକ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କର ରୋଗ ଭାବରେ ବୃହସ୍ପତିଙ୍କ ସହିତ କେତୁ ଅବସ୍ଥାନ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କୌଣସି ପ୍ରକାର ପେଟର ସମସ୍ୟା, ଏସିଡିଟି, ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ଭଳି ସମସ୍ୟା, ମୂତ୍ରରୋଗ ଜନିତ ସମସ୍ୟା ଯଦି ଆପଣଙ୍କର ପୂର୍ବରୁ ଥିଲା, ତାହା ପୁନର୍ବାର ଦେଖାଯିବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଏହି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ଥିଲା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ 2020ର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।